ନହେଲେ ବିଷ ଖାଇଦେବା ଚାଲେ, ପାରୁନି ଆଉ ମୁଁ। ଆମେ ଏଇନା କଥା ହେଉଥିଲୁ କ'ଣ କରିବା, କ'ଣ କୁଆଡ଼େ ପଳେଇବା ନହେଲେ। ଜାଣିଲି ଯେଉଁଦିନ, ସେଦିନ ମୁଁ ଗୋଟେ ପାଗଳ ହେଇଗଲି। ମୋ ପାଖରେ କେହି ନଥିଲେ। ସମସ୍ତଙ୍କୁ, ସାନ ଭାଇକି ଫୋନ୍ କଲି, ମା ବାପାଙ୍କୁ ଫୋନ୍ କଲି, ଶାଶୁ ଶ୍ୱଶୁରଙ୍କୁ ଫୋନ୍ କଲି। ଡକ୍ଟର ଯେତେବେଳେ ଏମିତି କହିଦେଲେ, ମୁଁ ବାୟା ପାଗଳ ହେଇଗଲି। ସମ୍ ହସ୍ପିଟାଲରେ ବାୟା ଭଳିଆ ବୁଲିଲି, କ'ଣ କରିବି କ'ଣ ନାହିଁ। ସେଦିନ ଏମିତି ମୋର ଥିଲା ଦିନଟା। ଏବେ ସେ ତ ଡକ୍ଟର କହିଲେ ଡାୟାଲିସିସ୍ ହେବ, ଡାୟାଲିସିସ୍ ଚାଲିଛି। ଏବେ ଡାୟାଲିସିସ୍ ହେଲାଣି 4 ମାସ ପାଖାପାଖି ହେଇଗଲାଣି। ଡକ୍ଟର ବର୍ତ୍ତମାନ କହିଲେ ଟ୍ରାନ୍ସପ୍ଲାଣ୍ଟ କରିବାକୁ। ସେ ଝଡ଼ିକି ବହୁତ ୱିକ୍ ହେଇଗଲାଣି, ଚାଲିକି ବି ଭଲସେ ଯାଇପାରୁନି। ଖାଇବା ପିଇବା ଶୋଇବା କିଛି ଠିକ୍ ହେଉନି। କିଡ଼ନୀ ଖରାପ ମାନେ ବଡି ପୁରା ୱିକ୍ ହେଇଯାଉଛି। ସେ ଦେହ ଖରାପ ହେଲା, ମୁଁ ହଇରାଣ ହେଲି। ଯେତିକି ପଇସା ସେତିକି ମେଡ଼ିସିନ ଦୋକାନକୁ ଯାଉଛି। ଯେତିକି ସାର୍ ଦରମା ଦେଉଛନ୍ତି, ମେଡ଼ିସିନ ଦୋକାନ ଦେଉଛି। ଆଉ ଚଳିବା ପାଇଁ ବିଜୁ କାର୍ଡ଼ର ସବୁ ପଇସା ବି ସରି ଆସିଲାଣି। ଟ୍ରାନ୍ସପ୍ଲାଣ୍ଟଟା କେମିତି କରିବି, ସେଇଟା ହେଉଛି ମୋ ପାଇଁ ଚିନ୍ତା। ନାଇଁ, ସାର୍ କହିଲେ ବିଜୁ କାର୍ଡ଼ ଯେତିକି ପଇସା ଥିବ, ତା ସେଇଟାକୁ ମାଇନସ୍ କରିକି ଆଉ କିଛି ପଇସା ଯୋଗାଡ଼ କର। କିନ୍ତୁ ମୋ ବିଜୁ କାର୍ଡ଼ରେ ଆଉ ଲକ୍ଷେ କେତେ ଟଙ୍କା ଥିଲା, ଲକ୍ଷେ 20 ନା ଲକ୍ଷେ କେତେ ଟଙ୍କା ଥିଲା। ସପ୍ତାହକୁ 2 ଥର ଡାୟାଲିସିସ୍ ହେଉଛି, ମେଡ଼ିସିନ ଏଥିରେ ଫୋଡ଼ାଫୋଡ଼ି, ସାଲାଇନ୍ ଫାଲାଇନ୍ ଦିଆହେଉଛି। ସେ ଡାୟାଲିସିସ୍ ଦିନ ବି ପଳାଉଛି 2000, କୋଉଦିନ 2500, କୋଉଦିନ 3000, ଏମିତି ପଳାଉଛି ଡାୟାଲିସିସ୍ ଦିନ। ମୁଁ ଚାହୁଁଛି ଓଡ଼ିଶାବାସୀକି, ଆପଣଙ୍କୁ ଆଉ ଥରେ ମୁଁ ଡାକିଲି ଏଥିପାଇଁ, ପଇସା କିଛି ହେଇପାରୁନି। ଆଜି ଯାକେ ଏଠି ଭିଡ଼ିଓ ଦୁଇ ତିନିଟା ପଡ଼ିଲାଣି, କିନ୍ତୁ ଆଜି ଯାକେ ଏଠି 50,000 ହେଇଛି। ମୁଁ କେମିତି କ'ଣ କରିବି, ଏବେ ବି ଟେନସନ୍। ଆମେ ଏଇନା କଥା ହେଉଥିଲୁ କ'ଣ କରିବା, କ'ଣ କୁଆଡ଼େ ପଳେଇବା ନହେଲେ, ନହେଲେ ବିଷ ଖାଇଦେବା ଚାଲେ, ପାରୁନି ଆଉ ମୁଁ।